ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ବିକ୍ରମ ଅମ୍ବାଲାଲ ସରାଭାଇଙ୍କ ତିରୋଧାନ ଦିବସ ପ୍ରଥମେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଚାଲ ତାଙ୍କର କିଛି ସ୍ମୃତିଚାରଣ କରିବା ବିକ୍ରମ ଏ ସରାଭାଇ ଭାରତର ଜଣେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଏବଂ ଚ୍ୟୁର୍ବିଦ ଥିଲେ ଭାରତର ମହାକାଶ କାର୍ଯ୍ୟକ୍ରମର ଜନକ ହିସାବରେ ସେ ସାରା ବିଶ୍ୱରେ ପ୍ରସିଦ୍ଧ ଏବେ ଦେଖିବା ତାଙ୍କ ପରିବାର ବିଷୟରେ କିଛି ସେ ଉଣେଇଶହ ଉଣେଇଶ ମସିହା ଅଗଷ୍ଟ ବାର ତାରିଖରେ ଅହମ୍ମଦାବାଦର ପ୍ରସିଦ୍ଧ ସରାଭାଇ ଶିଳ୍ପପତି ପରିବାରରେ ଜନ୍ମଗ୍ରହଣ କରିଥିଲେ ଏହି ପରିବାରର ସ୍ୱାଧୀନତା ସଂଗ୍ରାମରେ ଯଥେଷ୍ଟ ଅବଦାନ ରହିଥିଲା ତାଙ୍କ ପିତାଙ୍କ ନାମ ଅମ୍ବାଲାଲ ସରାଭାଇ ଓ ମାତାଙ୍କ ନାମ ସାରଳା ଦେବୀ ଉଣେଇଶହ ବୟାଳିଶ ମସିହାରେ ସୁପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ମୃଣା ଲିନୀଙ୍କ ସହ ତାଙ୍କର ବିବାହ ହୋଇଥିଲା ତାଙ୍କ ଝିଅ ମଲ୍ଲିକା ଜଣେ ଅଭିନେତ୍ରୀ ଓ ପୁଅ କାର୍ତ୍ତିକେୟ ବିଜ୍ଞାନର ଜଣେ ସକ୍ରିୟ ବ୍ୟକ୍ତିତ୍ୱ ଏବେ ଦେଖିବା ତାଙ୍କର ଶିକ୍ଷା ସ୍କୁଲ ଶିକ୍ଷା ସମାପନ ପରେ ସେ ଗୁଜୁରାଟ କଲେଜରେ ଉଚ୍ଚଶିକ୍ଷା ପାଇଁ ପ୍ରବେଶ କଲେ କିନ୍ତୁ ପରେ ପରେ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନ୍ୟାଚୁରାଲ୍ ସାଇନ୍ସରେ ଅଧ୍ୟୟନ କଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ସେ ଭାରତ ଫେରିଆସି ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ଅଧୀନରେ କସ୍ମିକ୍ ରେଜ୍ ଉପରେ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରଠାରେ ଗବେଷଣା ଚଳାଇଲେ ଉଣେଇଶହ ପଇଁଚାଳିଶ ମସିହାରେ ପୁଣି କେମ୍ବ୍ରିଜ୍କୁ ଡକ୍ଟରେଟ୍ ଡିଗ୍ରୀ ପାଇଁ ପ୍ରତ୍ୟାବର୍ତ୍ତନ କଲେ ସେଠାରେ ଉଣେଇଶହ ପଇଁଚାଳିଶ ମସିହାରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ସନ୍ଦର୍ଭ ଲେଖିଥିଲେ ତା'ର ନାମ ଥିଲା କସ୍ମିକ୍ ରେଞ୍ଜ୍ ଇନଭେଷ୍ଟିଗେସନ୍ସ ଇନ୍ ଟ୍ରପିକାଲ ଲାଟିଚ୍ୟୁଡ଼ସ୍ ଏବେ ଦେଖିବା ତାଙ୍କ ପ୍ରଚେଷ୍ଟା ତଥା ସହାୟତାରେ କରାଯାଇଥିବା ଉଲ୍ଲେଖନୀୟ କାର୍ଯ୍ୟ ବିକ୍ରମ ସରାଭାଇଙ୍କର କାର୍ଯ୍ୟକ୍ଷେତ୍ରର ପରିସର ବ୍ୟାପକ ଓ ଜ୍ଞାନର ଗଭୀରତା ଅତ୍ୟଧିକ ଥିଲା ସେ ବୈଜ୍ଞାନିକ ଗବେଷଣାରେ ଅତ୍ୟଧିକ ମାତ୍ରାରେ ଜଡ଼ିତ ଥିବା ସତ୍ତ୍ୱେ ଶିଳ୍ପ ଓ ବ୍ୟବସାୟର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ ତାଙ୍କ ପ୍ରଚେଷ୍ଟାରେ ତଥା ସହାୟତାରେ ପ୍ରତିଷ୍ଠା କରାଯାଇଥିବା ଅନୁଷ୍ଠାନ ପ୍ରକଳ୍ପ ଓ ସଂସ୍ଥାଗୁଡ଼ିକ ହେଲେ ଫିଜିକାଲ ରିସର୍ଚ୍ଚ ଲ୍ୟାବୋରେଟରୀ ଅହମ୍ମଦାବାଦ नेहरू फाउेसन अफ् म्यानेजमेन्ट अहम्मदाबाद इन्डिया इन्स्टिच्युट अफ म्यानेजमेन्ट अहम्मदाबाद अहम्मदाबाद टेक्सटाइल इन्डस्ज रिसर्च एसोसिएसन दर्पण एकाडेमी अफ पर्फर्मिङ आर्टस जहाँकिस स्त्रीको सहयोगले फास्ट ब्रिडर रिएक्टर कल्पकम भेरीएबुल एनर्जी सइक्लोट्रोन प्रोजेक्ट कलिकता इलेक्ट्रोन कर्पोरेसन अफ इन्डिया लिमिटेड हैद्राबाद युरानियम कर्पोरेसन अफ् इन्डिया लिमिटेड जादुगुडा झाडखण्ड ଏହା ବ୍ୟତୀତ ଭାରତର ନିଜସ୍ୱ ଉପଗ୍ରହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏହାର ଫଳସ୍ୱରୂପ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ଉଣେଇଶହ ପଞ୍ଚସ୍ତରି ମସିହାରେ ସଫଳ ରୂପେ ଋଷିୟ କସ୍ମୋଡୋରମ୍ ସାହାଯ୍ୟରେ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା ଉଣେଇଶହ ଛୟି ମସିହାରେ ସେ ପଦ୍ମଭୂଷଣ ଏବଂ ଉଣେଇଶହ ବାସ୍ତରି ମସିହାରେ ମରଣୋତ୍ତର ପଦ୍ମବିଭୂଷଣ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲେ ଏତଦ୍ ବ୍ୟତୀତ ସେ କେତେଗୁଡ଼ିଏ ଅଗ୍ରଗଣ୍ୟ ପଦପଦବୀର ଦାୟିତ୍ୱ ସଫଳ ରୂପେ ନିର୍ବାହ କରିଥିଲେ ସେଗୁଡ଼ିକ ହେଲେ ଉଣେଇଶହ ବାଷଠି ମସିହାରେ ଫିଜିକ୍ସ ସେକ୍ସନ୍ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଉଣେଇଶହ ସତୁରି ମସିହାରେ ଜେନେରାଲ୍ କନଫରେନ୍ସ ଅଫ୍ ଦ ଇଣ୍ଟରନ୍ୟାସନାଲ୍ ଆଟୋମିକ୍ ଏନର୍ଜି ଏଜେନ୍ସି ଭିଏନାର ପ୍ରେସିଡେଣ୍ଟ ଥିଲେ ଉଣେଇଶହ ଛୟଷଠିରୁ ଏକସ୍ତରି ପର୍ଯ୍ୟନ୍ତ ଏଟୋମିକ୍ ଏନର୍ଜି କମିଶନ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଥିଲେ ଏବଂ ଉଣେଇଶହ ଏକସ୍ତରି ମସିହାରେ ଫୋର୍ଥ ୟୁଏନ୍ କନଫରେନ୍ସ ଅନ୍ ପିସ୍ଫୁଲ୍ ୟୁଜେସ୍ ଅଫ୍ ଆଟୋମିକ୍ ଏନର୍ଜିର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଉଣେଇଶହ ତେଷଠିରୁ ଏକସ୍ତରି ପର୍ଯ୍ୟନ୍ତ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରର ଫାଉଣ୍ଡର ଏବଂ ଚେୟାରମ୍ୟାନ୍ର ଦାୟିତ୍ୱ ଅତି ସଫଳ ରୂପେ ନିର୍ବାହ କରିଥିଲେ ଏବେ ଦେଖିବା ବିକ୍ରମ ସୋରାଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିବା ସ୍ମାରକୀ কেরলর তপুরমা অবস্থিত বিক্রম সারাভাই মহাকাশ কেন্দ্রক তাঁক নামে নামিত করা প্রথম মৃত্যু বার্ষিকী অর্থাৎ তিরিশ ডিসেম্বর ଉଣେଇଶହ ବାସ୍ତରି ମସିହାରେ ଭାରତୀୟ ଡାକତାର ବିଭାଗ ତରଫରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଡାକ ଟିକଟ ପ୍ରଚଳନ କରାଯାଇଥିଲା ଉଣେଇଶହ ତେସ୍ତରି ମସିହାରେ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ୍ ୟୁନିଅନ୍ ପକ୍ଷରୁ ସି ଅଫ୍ ସିରିନିଟିରେ ଥିବା ଲୁନାର୍ କ୍ରେଟର୍ ବେସେଲ୍ ଏକୁ ସରାଭାଇ କ୍ରେଟର ନାମରେ ନାମିତ କରିବା ପାଇଁ ସ୍ଥିର କରାଯାଇଥିଲା ଚନ୍ଦ୍ରଯାନ ଟୁ ଯାହା ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସେପ୍ଟେମ୍ବର କୋଡ଼ିଏ ଦୁଇହଜାର ଉଣେଇଶରେ ଅବତରଣ କରାଯିବାର ଯୋଜନା ଥିଲା ତାହାର ଲେଣ୍ଡରକୁ ବିକ୍ରମ ନାମରେ ନାମିତ କରାଯାଇଥିଲା ଅହମ୍ମଦାବାଦର ବିକ୍ରମ ଏ ସରାଭାଇ କମ୍ୟୁନିଟି ସେଣ୍ଟରକୁ ତାଙ୍କ ନାମାନୁସାରେ ନାମିତ କରାଯାଇଛି ଛବିଶ ଜୁଲାଇ ଦୁଇହଜାର ଉଣେଇଶରେ ବିଏମ୍ ବିର୍ଲା ସାଇନ୍ସ ସେଣ୍ଟରର ସ୍ପେସ୍ ମ୍ୟୁଜିୟମକୁ ତାଙ୍କ ନାମରେ ଉତ୍ସର୍ଗ କରାଯାଇଛି ଗୁଗଲ ଡୁଡଲ ଫର୍ ଇଣ୍ଡିଆ ପକ୍ଷରୁ ତାଙ୍କ ଜନ୍ମ ଶତବାର୍ଷିକୀ ବାର ଅଗଷ୍ଟ ଦୁଇହଜାର ଉଣେଇଶରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଡୁଡଲ କରାଯାଇଥିଲା ତାଙ୍କ ଜନ୍ମଶତବାର୍ଷିକୀରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ତରଫରୁ ମହାକାଶ ବିଜ୍ଞାନ ପ୍ରୟୋଗ ଓ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଜର୍ଣ୍ଣାଲିଷ୍ଟମାନଙ୍କୁ ଦ ବିକ୍ରମ ସରାଭାଇ ଜର୍ଣ୍ଣାଲିଜମ୍ ଏୱାର୍ଡ଼ ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା ତିରିଶ ସେପ୍ଟେମ୍ବର ଦୁଇହଜାର କୋଡ଼ିଏରେ অমৰ চিত্ৰকথা মিডিয়া ইছৰোৰ মিলিত উদ্যমৰে বক্ৰম চৰাভাই পায়নেৰিন ইণ্ডিয়া স্পেচ প্ৰগ্ৰামু অমৰ চিত্ৰ কথাৰ ডিজিটা প্লটফৰ্মে উন্মোচন কৰা সৌৰজগত যেতিয়ে দিন পৰ্যন্ত জীৱ জগত তিষ্টি ৰ মাহকাশ গৱেষণা ক্ষেত্ৰৰে এই মহান বৈজ্ঞানিক নাম স্বৰ্ণাক্ষৰৰে লিপিবদ্ধ হৈ ৰ